ପ୍ରତ୍ୟେକ ମହିଳାମାନଙ୍କ ମଧ୍ୟରେ ପ୍ରତିଭା ରହିଛି। ଏହାର ଉପଯୋଗ କରି ସେମାନେ ଜଣେ ଜଣେ ଉଦ୍ୟୋଗୀ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମତବ୍ୟକ୍ତ କରିଛନ୍ତି। ଆଜି ସନ୍ଧ୍ୟାରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମଠାରେ ପୁରୀ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନ ଓ ବଜାର ସୃଷ୍ଟି ପାଇଁ ଏହି ମେଳାର ଆୟୋଜନ ବୋଲି କହିଥିଲେ। ରାଜଧାନୀ ଭୁବନେଶ୍ୱର ସହ ପୁରୀକୁ ମିଶାଇ ଅନ୍ୟ 5ଟି ଜିଲ୍ଲାରେ ଏହି ମେଳା ଆୟୋଜିତ ହେଉଛି। ମହିଳାମାନଙ୍କୁ ପ୍ରଶିକ୍ଷଣ ସହ ପ୍ରତି ଗ୍ରାମରେ ଅନ୍ୟୁନ 5 ଜଣ ମହିଳାଙ୍କୁ ଲକ୍ଷପତି ଦିଦି କରିବାର ଲକ୍ଷ୍ୟ ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏକା ସହିତ ବିଭିନ୍ନ ଜାଗାରେ ଇଏ ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହୋଇଛି। ଆମ ପୁରୀରୁ, ଆମ ପୁରୀ ଜିଲ୍ଲା ପାଇଁ ଇଏ ସୁଭଦ୍ରା ଶକ୍ତି ମେଳା ଆଜି ଆରମ୍ଭ ହୋଇଛି। ଏଥିରେ 150 ଷ୍ଟଲ୍ ଅଛି। ବିଭିନ୍ନ ମହିଳାମାନେ ଯେଉଁମାନେ ଗାଁରେ ନିଜେ ପିଜି ଗ୍ରୁପ୍ ଦ୍ୱାରା, ପିସି ଗ୍ରୁପ୍ ଦ୍ୱାରା ଯେଉଁମାନେ ଘର ସାମଗ୍ରୀ ଜିନିଷ, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ସ ଯାହା ସେମାନେ ଉତ୍ପାଦିତ କରନ୍ତି, ତାକୁ ଗୋଟେ ଜିଲ୍ଲା ସ୍ତରରେ ପ୍ରଦର୍ଶନୀ କରିବେ, ଚର୍ଚ୍ଚା ଆଲୋଚନା କରିବେ, ଲକ୍ଷପତି ଦିଦିର ଯେଉଁ ପ୍ରମୋସନ୍ ହେବ ତା ପାଇଁ ଚର୍ଚ୍ଚା କରିବେ, କିଏ କେମିତି ନିଜ ପ୍ରଡ଼କ୍ଟ ବନେଇଛି ଇଣ୍ଟରଚେଞ୍ଜ କରିବେ। ଆ ଦ୍ୱାରା ମହିଳା ସଶକ୍ତିକରଣରେ ଯେଉଁ ଉତ୍ପାଦିତ ସାମଗ୍ରୀକୁ ଗୋଟେ ବଡ଼ ବଜାରର ସୁବିଧା ମିଳିବ। ଆଜି ଏଇଟା ଆରମ୍ଭ ହେଲା, ଆଗକୁ 5 ଦିନ ଯାଏ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏଠିକି ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଆସିବେ। ଘର ସାମଗ୍ରୀ କିଣିବା ସହିତ ଏଥିରେ ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନେ କେମିତି ବନଉଛନ୍ତି ତାଙ୍କ କଳାକୃତିର ପରିଚୟ ହେବ, ତା ସହିତ ଗୋଟେ ମାର୍କେଟ ଏକ୍ସପୋଜର ବି ସେମାନଙ୍କୁ ମିଳିବ। ମୁଁ ଭାବୁଛି ମହିଳାମାନଙ୍କ ପାଇଁ ଯେଉଁ ବଜାରର କମି ଥିଲା, ସେ ବଜାରକୁ ତିଆରି କରିବାରେ ମିଶନ ଶକ୍ତି ବିଭାଗ ସଫଳ ହେଉଛି। ଗାଁ ଗାଁରେ ନୂଆ ଲୋକମାନେ ଏଥର ସୁଭଦ୍ରା ଶକ୍ତି ମେଳାରେ ନିଜର ଉତ୍ପାଦିତ ସାମଗ୍ରୀକୁ ଦେଖେଇବା ପାଇଁ, ପ୍ରଦର୍ଶିତ କରିବା ପାଇଁ ଆସିଛନ୍ତି। ଦେଖୁଥିବେ ଆପଣ, ଗୋଟେ ଆଚାର ଦୋକାନ ହେଇଛି। ସେ ଆଚାରରେ ଆମ ପିଜି ଗ୍ରୁପର ମହିଳା ଏତେ ଭେରାଇଟିର ଆଚାର କରିଛନ୍ତି ଯେ ମୁଁ କେବେ ବି ଏତେ ଆଚାର ଏକା ସାଥିରେ ଦେଖିନଥିଲି। ତେଣୁ ମହିଳାଙ୍କ ପାଖେ ଯେଉଁ ତାକତ ଅଛି, ଯେଉଁ ସାମର୍ଥ୍ୟ ଅଛି, ତାକୁ ଏ ପ୍ରଦର୍ଶନୀରେ ଶୋକେସିଂ କରିବା ଆମର ଉଦ୍ଦେଶ୍ୟ। ଆ ଦ୍ୱାରା ମହିଳା ସଶକ୍ତିକରଣ ସୁଦୃଢ଼ ହେବ। ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଏହି ମେଳାରେ ମାଆମାନେ ସଶକ୍ତ ହୋଇ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟ ମିଶନ ଶକ୍ତି ନିର୍ଦ୍ଦେଶିକା ତଥା ସିଇଓ ଡକ୍ଟର ମୋନିକା ପ୍ରିୟଦର୍ଶିନୀ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କ ଉତ୍ପାଦକୁ ବିଶ୍ୱ ଦରବାରରେ ପହଞ୍ଚାଇ ସେମାନଙ୍କ ମନୋବଳ ବୃଦ୍ଧି କରିବା ସହିତ 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ସୃଷ୍ଟିର ଲକ୍ଷ୍ୟ ରହିଛି ବୋଲି କହିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରିବା ସହ ସୁଭଦ୍ରା ଶକ୍ତି ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା 150ଟି ବିଭିନ୍ନ ପ୍ରକାର ଷ୍ଟଲ୍ ଖୋଲାଯାଇଛି। ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିବା ବେଳେ ପ୍ରାରମ୍ଭରେ ଅତିଥିମାନେ ସମସ୍ତ ଷ୍ଟଲ୍ ପରିଦର୍ଶନ କରିଥିଲେ। ପୁରୀରୁ ସୁବୋଧ କୁମାର ସୁବୁଧିଙ୍କ ରିପୋର୍ଟ, ସିଟି ଖବର।